ଛାତ୍ରଛାତ୍ରୀଙ୍କୁ ଶୁଭ ସନ୍ଧ୍ୟା। ଆମର ଆଲୋଚନାର ବିଷୟ ଥିଲା ପ୍ରଫେସର ଗୋଲୋକ ବିହାରୀ ଧଳଙ୍କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତ ଆମେ ଆଲୋଚନା କରିଥିଲେ ଯେ ଜିଲ୍ଲା ପରିଷଦଙ୍କ ଦ୍ୱାରା ଗୋଟେ ଆଞ୍ଚଳିକ ସଭାର ଆୟୋଜନ ହୋଇଥିଲା, ଯେଉଁ ଆଞ୍ଚଳିକ ସଭାକୁ ଦେଖିବାର ସୁଯୋଗ ଲେଖକଙ୍କୁ ମିଳିଥିଲା। ତ ସେଠି ଯେତେବେଳେ ସେ ଯାଇଛନ୍ତି ସଭାରେ ଉପସ୍ଥିତ ଅଛନ୍ତି, ସେତେବେଳେ ସେ ଦେଖିବାକୁ ପାଇଛନ୍ତି ଯେ କୃଷି କଥାଟା ସଭା ଉପରେ ଥିଲା ଆଉ ଶିକ୍ଷାଟା ସଭା ତଳେ ଥିଲା। କୃଷିକୁ ନେଇକି ଯେଉଁ ସବୁ ଯୋଜନା ଗୁଡ଼ିକ ହେଇଥିଲା ସେଇ ଯୋଜନା ଗୁଡ଼ିକ କିଛି କାର୍ଯ୍ୟକାରୀ ହେଉନଥିଲା। ତ ସେ ଯେଉଁ କୃଷିକୁ ନେଇକି ଯେଉଁ ଯୋଜନା ଗୁଡ଼ିକ ହେଇଥିଲା ବା ସେଗୁଡ଼ା ସବୁ କାର୍ଯ୍ୟକାରୀ ହେଉନଥିଲା, ସେ କାର୍ଯ୍ୟକାରୀ ନ ହେବାର କାରଣ ଥିଲା ଯେ ଶିକ୍ଷା। ଲୋକମାନେ ଶିକ୍ଷିତ ନଥିଲେ, ତେଣୁକରି ସେମାନେ ସେ ଯୋଜନା ବିଷୟରେ ବୁଝୁନଥିଲେ, ତେଣୁକରି ସେଗୁଡ଼ାକ କିଛି କାର୍ଯ୍ୟକାରୀ ହେଉନଥିଲା। ତ ଏଠି ଲେଖକ କହୁଛନ୍ତି ଯଦି ଶିକ୍ଷାକୁ ଆଉ ଯୋଜନାକୁ ଯଦି ସମନ୍ୱୟ ରହିବା ପାଇଁ ଚାହୁଁଛ ବା ରଖିବାକୁ ଯଦି ଚାହୁଁଛ, ତାହେଲେ ଯୋଜନାକୁ ଯେତେ ଆଗ୍ରହରେ ଆମେ କରୁଛୁ ତାଠାରୁ ଯଦି ଅଧିକ ଗୁଣରେ ଶିକ୍ଷା ପ୍ରତି ଯଦି ଆଗ୍ରହ ରଖିବା, ତାହେଲେ ଯୋଜନା ଆଉ ଶିକ୍ଷା ଭିତରେ ସମନ୍ୱୟ ରହିବ। ତାପରେ ଥିଲା ଆମର ଯେଉଁ ବିଶେଷଜ୍ଞମାନଙ୍କର କଥା କୁହାଯାଇଥିଲା, ଶାସନ ପଦ୍ଧତିରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ବିଶେଷ ମୂଲ୍ୟ ନାହିଁ। ସେମାନେ କେବଳ ଲୋକ ଦେଖାଣିବା ପାଇଁ ସେମାନଙ୍କୁ ଖୋଜାଯାଏ, ଆଉ କାମ ସରିଗଲା ପରେ ତାଙ୍କୁ କେହି ଖୋଜନ୍ତି ନାହିଁ। ତାପରେ ଆମେ ଏବେ ବର୍ତ୍ତମାନ ଦେଖିବା, ପୂର୍ବ କ୍ଲାସ୍ରେ ଏସବୁ ଆଲୋଚନା କରିଥିଲେ, ବର୍ତ୍ତମାନ ଆମେ ଦେଖିବା ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲିଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସଂଭୋଗ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ କଥା ଅନୁଭବ କରିଥିବେ। ତ ଏଠାରେ ଲେଖକ କହୁଛନ୍ତି ଯେ ଇଲିଷ୍ଟ୍ରେଟେଡ୍ ୱିକଲି ବୋଲି ଗୋଟେ ଲେଖା ବାହାରିଥିଲା, ଯେଉଁଠିକି କୁହାଯାଇଥିଲା ଯେ ଯେତେବେଳେ ଭାରତୀୟ ଲୋକମାନେ ଆମେରିକାକୁ ପାଠ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ସେମାନେ ଆମେରିକା ଛାଡ଼ିକି ଆଉ ଆସିବାକୁ ଚାହୁଁନାହାନ୍ତି, କାରଣ ଆମେରିକାର ସୁଖ ସଂଭୋଗ ଟଙ୍କା ପଇସାକୁ ଛାଡ଼ିକି ଆସିବାକୁ ସେମାନେ ଚାହୁଁନାହାନ୍ତି। ତ ଏଠି ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ କୁହାଗଲା। ତ ଏଠି ଭାରତୀୟ ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ କହିବା କଥା ହେଲା, ସେଠି ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି ସେମାନେ ଅଳ୍ପ ବହୁତେ ନିଶ୍ଚୟ ଏକଥା ଅନୁଭବ କରୁଥିବେ। ଭାରତବର୍ଷରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଅଳ୍ପ ବହୁତେ ଜାଣିଥିବେ ଯେ ଭାରତୀୟ ବିଶେଷଜ୍ଞମାନଙ୍କର ବିଶେଷ କିଛି ମୂଲ୍ୟ ନାହିଁ, ସେମାନେ କିଛି ନା କିଛି ଅନୁଭବ କରିଥିବେ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସକ ଓ ବିଶେଷଜ୍ଞ, ଏଇ ବିଷୟକୁ ନେଇକରି ପୁଣି ଥରେ ଗୋଟେ ମେ ମାସରେ ବମ୍ବେରୁ ବାହାରିଥିଲା ଗୋଟେ ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସନ ଓ ବିଶେଷଜ୍ଞଙ୍କୁ ନେଇକିନା। ତାର ଶୀର୍ଷକ ଲେଖା ଥିଲା ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ସେଠି ଗୋଟେ ଯୋଉଟାକି ଧରି ନିଆଯିବା କଥା ବା ପ୍ରାଧାନ୍ୟ ଦେବା କଥା ସେଇ ମତାମତକୁ, ସେଇ ପୁସ୍ତକରେ ସେ ଆଲୋଚନା କରାଯାଇଥିଲା। ତ ଶାସକ ଓ ବିଶେଷଜ୍ଞଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଆମେରିକା ଛାଡ଼ିକି ଯେଉଁ ଛାତ୍ରମାନେ ଆସୁନାହାନ୍ତି, କାରଣ ଥିଲା ସେମାନଙ୍କର ଯେ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ଯେତିକି ସମ୍ମାନ ଗୋଟେ ବିଶେଷଜ୍ଞଙ୍କୁ ଯେତିକି ସମ୍ମାନ ଦେବା କଥା, ସେହି ଭଳି ସମ୍ମାନ ଯେଉଁ ସମ୍ମାନ କି ଆମେରିକାରେ ମିଳୁଛି କିନ୍ତୁ ଭାରତରେ ମିଳୁନାହିଁ, ତେଣୁକରି ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଇ ବିପରେ ଭାରତ ସରକାର ଜଣେ ଛାତ୍ରକୁ ଲେଖିଥିଲେ। ଏଇ ବିଷୟକୁ ନେଇକରି ଭାରତ ସରକାର କ'ଣ କରିଥିଲେ, ଗୋଟେ ଛାତ୍ରକୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି। ସେ ଲେଖିଥିଲେ ଯେ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତି। ଏଠି ଭାରତ ସରକାର ଗୋଟେ ଆମେରିକାରେ ପଢ଼ୁଥିବା ଛାତ୍ରକୁ ଚିଠି ଲେଖିଥିଲେ ଯେ ସେମାନେ ଆମେରିକା ଛାଡ଼ି ଭାରତକୁ ଚାଲି ଆସନ୍ତୁ, କାରଣ ଆମେରିକା ସରକାର ପରି ତ ଭାରତ ସରକାର ଧନୀ ନୁହନ୍ତି, କିନ୍ତୁ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ସେ ଚାଲି ଆସନ୍ତୁ ବୋଲି ସେ ଲେଖିଥିଲେ। କିଏ ଲେଖିଥିଲେ? ଭାରତ ସରକାର ଲେଖିଥିଲେ। କିନ୍ତୁ ଉତ୍ତରରେ ଛାତ୍ରଟି ବା ଜବାବରେ ଛାତ୍ରଟି ଲେଖିଥିଲେ, ତାଙ୍କୁ ଯଦି ଭାରତ ସରକାର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ତାହେଲେ ସେ ଫେରିବା କଥା ବିଚାର କରିବେ। ଅର୍ଥାତ୍ ଛାତ୍ରଟି ଲେଖିଥିଲେ ଯେ ଗୋଟେ ଗଭର୍ଣ୍ଣର ଦରମା ସେତିକି ଯଦି ଦିଆଯିବ, ସେତିକି ସମାନ ଦରମା ଯଦି ତାଙ୍କୁ ଦିଆଯିବ ତାହେଲେ
ତାହେଲେ ସେ ଫେରିବା କଥା ଚିନ୍ତା କରିବେ ବା ବିଚାର କରିବେ ବୋଲି କହିଥିଲେ। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି ଅଥଚ ସେଇ ଷ୍ଟାଣ୍ଡାର୍ଡର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଗୋଟେ ବିଦେଶରେ ଲୋକ ରହିକିରି ଏ କଥା ସେମାନେ ଶୁଣେଇ ପାରୁଛନ୍ତି, କିନ୍ତୁ ଆମର ଏଇଠି ଯେଉଁ 15 ବର୍ଷ କାମ କଲା ପରେ ଭାରତ ବର୍ଷରେ ଗୋଟେ ଲୋକ 15 ବର୍ଷ କାମ କଲା ପରେ ମଧ୍ୟ ସେ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଯାଇପାରୁନି। ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚ ମାନେ କ'ଣ? ସେ ଯେଉଁ ମାନେ ଚାକିରି କରୁଥିବ ସେଇ ଚାକିରିରେ ହିଁ ସେ ରହିଲା, ତାର ପ୍ରମୋସନ ହେଇପାରୁ ନାହିଁ। ଏଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ତେଣୁକରି ବିଶେଷଜ୍ଞମାନଙ୍କର ମାନେ ଯଦି ତାଙ୍କର ଚାକିରି କ୍ଷେତ୍ରରେ କୌଣସି ପ୍ରମୋସନ ହେଇଥାନ୍ତା କି ଚାକିରି କ୍ଷେତ୍ରରେ ଉନ୍ନତି ହେଇଥାନ୍ତା ତାହେଲେ ସେମାନେ କିଛି ନା କିଛି କରିବାକୁ ଚେଷ୍ଟା କରିଥାନ୍ତେ। ତେଣୁକରି ଏଠି ଯେଉଁ ଭାରତରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ବ୍ୟକ୍ତିଗତ ଉତ୍ସାହ ହିଁ ରହୁନାହିଁ ବା ସ୍ପୃହା ହିଁ ଆସୁନାହିଁ କିଛି କରିବା ପାଇଁ। କାରଣ ସେମାନେ ଯେଉଁଠି ଥାଉଛନ୍ତି ସେଇଠି ହିଁ ତାଙ୍କର କୌଣସି ମୂଲ୍ୟ ହିଁ ନାହିଁ। ତେଣୁକରି ସେମାନେ କୌଣସି ପ୍ରକାର ଆଗ୍ରହ କୌଣସି କାମରେ ବା କୌଣସି କାମ କରିବାରେ ସେମାନଙ୍କର ଆଗ୍ରହ ସେମାନେ ଦେଖାଉ ନାହାନ୍ତି। ଦ୍ୱିତୀୟତଃ କ'ଣ, ଯଦି ବା ସେମାନଙ୍କର କୌଣସି ସ୍ପୃହା ଆସୁଛି କୌଣସି ବିଷୟକୁ ନେଇକିନା ତାହେଲେ ଯଥାଶୀଘ୍ର ନିଃସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ଯଦି ବା ଜଣେ ବିଶେଷଜ୍ଞ କହିବେ ହଉ ଠିକ୍ ଅଛି, ଆମକୁ ପ୍ରମୋସନ ହଉ ବା ନ ହଉ, ଆମର ଉନ୍ନତି ହଉ ବା ନ ହଉ, ଆମେ ଆମର ଆଗ୍ରହ ଅଛି ଆମେ କରିବା। ଯଦି ଭାବିକି ମଧ୍ୟ ଯଦି କୌଣସି ଲୋକ ଆଗ୍ରହର ସହିତ କୌଣସି କାମ କରିବା ପାଇଁ ଗୋଟେ ବିଶେଷଜ୍ଞ ଯଦି ଚାହୁଁଛି ତାକୁ ପଛରୁ ଟାଣିବା ପାଇଁ କମ୍ ଲୋକ ନାହାନ୍ତି, ଅର୍ଥାତ୍ ପଛରୁ ତାର ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଥାଆନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଅର୍ଥାତ୍ ଏଠି ଲେଖକ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ଆମର ପରିଚାଳନାରେ କିଛି ଉନ୍ନତି ହେଇନାହିଁ ବା ପରିଚାଳନା ପଦ୍ଧତିରେ ଯଦି କିଛି ନୂତନ ଦୃଷ୍ଟିକୋଣ ଯଦି ଆସିନାହିଁ ତାହେଲେ ସେ ପର୍ଯ୍ୟନ୍ତ ଆମର ପରିବର୍ତ୍ତନ ବା ଆମ ଶିକ୍ଷା ପଦ୍ଧତିରେ କୌଣସି ପ୍ରକାର ପରିବର୍ତ୍ତନ ସମ୍ଭବ ନୁହଁ ବୋଲି ଏଠି ଲେଖକ କହୁଛନ୍ତି। ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଏଠି ଲେଖକ ଆହୁରି କ'ଣ କହୁଛନ୍ତି, ଯେଉଁ ସବୁ ବଡ଼ ବଡ଼ ଯୋଜନା ହଉ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି, ଶିକ୍ଷାଟି ଯଦି ସାଧାରଣ ସ୍ତରରେ ମଧ୍ୟ ଆମେ ଦେଖିବା ତାହେଲେ ଶିକ୍ଷାର ସାଧାରଣ ସ୍ତରରେ ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି ଦିନକୁ ଦିନ ସେ ଅଧୋଗତି କରିବାରେ ଚାଲିଛି। ଅଧୋଗତି ମାନେ କ'ଣ? ତଳକୁ ଯିବା, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେଇଯିବ। ଯଦି ଯେଉଁ ପ୍ରକାର ଅବସ୍ଥାରେ ଶିକ୍ଷାଟି ଆସି ପହଞ୍ଚିଛି ଯଦି ତାକୁ ନ ରୋକାଯିବ ତାହେଲେ ସମୟ ଆସିବ ଶିକ୍ଷାର ଶୋଚନୀୟ ଅବସ୍ଥା ଆସି ପହଞ୍ଚିଯିବ। ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ଶିକ୍ଷା କଥା ଯଦି କହିବା, ଶିକ୍ଷାର ପ୍ରସାର ଦେଖାହେଉଛି ପ୍ରସାର ହେଲା ଭଳି ବିଭିନ୍ନ ପ୍ରକାର ଯୋଜନା ହେଉଛି, ଶିକ୍ଷାକୁ ନେଇକି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଉଛି ସତ, କିନ୍ତୁ ଶିକ୍ଷା ଭିତରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଛନ୍ତି ଯେ ଶିକ୍ଷାଟା କେଉଁ ଅବସ୍ଥାରେ ଅଛି, ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ଶିକ୍ଷାଟା ବାହାରକୁ ଦେଖାହେଉଛି ଯେ ଶିକ୍ଷାର ଉନ୍ନତି ହେଉଛି, କିନ୍ତୁ ପ୍ରକୃତରେ ଶିକ୍ଷାର କୌଣସି ପ୍ରକାର ଉନ୍ନତି ହେଉନାହିଁ। ତେଣୁକରି ଭାରତ ସରକାର ଏବେ କ'ଣ କରୁଛନ୍ତି, ଶିକ୍ଷା କମିଶନ ବସାଇଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ। ଛାତ୍ରଛାତ୍ରୀଙ୍କୁ ଶୁଭ ସନ୍ଧ୍ୟା। ଆମର ଆଲୋଚନାର ବିଷୟ ଥିଲା ପ୍ରଫେସର ଗୋଲୋକ ବିହାରୀ ଧଳଙ୍କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତ ଆମେ ଆଲୋଚନା କରିଥିଲେ ଯେ ଜିଲ୍ଲା ପରିଷଦଙ୍କ ଦ୍ୱାରା ଗୋଟେ ଆଞ୍ଚଳିକ ସଭାର ଆୟୋଜନ ହୋଇଥିଲା, ଯେଉଁ ଆଞ୍ଚଳିକ ସଭାକୁ ଦେଖିବାର ସୁଯୋଗ ଲେଖକଙ୍କୁ ମିଳିଥିଲା। ତ ସେଠି ଯେତେବେଳେ ସେ ଯାଇଛନ୍ତି ସଭାରେ ଉପସ୍ଥିତ ଅଛନ୍ତି ସେତେବେଳେ ସେ ଦେଖିବାକୁ ପାଇଛନ୍ତି ଯେ କୃଷି କଥାଟା ସଭା ଉପରେ ଥିଲା ଆଉ ଶିକ୍ଷାଟା ସଭା ତଳେ ଥିଲା। କୃଷିକୁ ନେଇକି ଯେଉଁ ସବୁ ଯୋଜନା ଗୁଡ଼ିକ ହେଇଥିଲା ସେଇ ଯୋଜନା ଗୁଡ଼ିକ କିଛି କାର୍ଯ୍ୟକାରୀ ହେଉନଥିଲା। ତ ସେ ଯେଉଁ କୃଷିକୁ ନେଇକି ଯେଉଁ ଯୋଜନା ଗୁଡ଼ିକ ହେଇଥିଲା ବା ସେଗୁଡ଼ା ସବୁ କାର୍ଯ୍ୟକାରୀ ହେଉନଥିଲା, ସେ କାର୍ଯ୍ୟକାରୀ ନ ହେବାର କାରଣ ଥିଲା ଯେ ଶିକ୍ଷା, ଲୋକମାନେ ଶିକ୍ଷିତ ନଥିଲେ, ତେଣୁକରି ସେମାନେ ସେ ଯୋଜନା ବିଷୟରେ ବୁଝୁନଥିଲେ, ତେଣୁକରି ସେଗୁଡ଼ାକ କିଛି କାର୍ଯ୍ୟକାରୀ ହେଉନଥିଲା। ତ ଏଠି ଲେଖକ କହୁଛନ୍ତି ଯଦି ଶିକ୍ଷାକୁ ଆଉ ଯୋଜନାକୁ ଯଦି ସମନ୍ୱୟ ରହିବା ପାଇଁ ଯଦି ଚାହୁଁଛ ବା ରଖିବାକୁ ଯଦି ଚାହୁଁଛ ତାହେଲେ ଯୋଜନାକୁ ଯେତେ ଆଗ୍ରହରେ ଆମେ କରୁଛୁ ତାଠାରୁ ଯଦି ଅଧିକ ଗୁଣରେ ଶିକ୍ଷା ପ୍ରତି ଯଦି ଆଗ୍ରହ ରଖିବା ତାହେଲେ ଯୋଜନା ଆଉ ଶିକ୍ଷା ଭିତରେ ସମନ୍ୱୟ ରହିବ।
ତାପରେ ଥିଲା ଆମର ଯେଉଁ ବିଶେଷଜ୍ଞମାନଙ୍କର କଥା କୁହାଯାଇଥିଲା, ଶାସନ ପଦ୍ଧତିରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ବିଶେଷ ମୂଲ୍ୟ ନାହିଁ। ସେମାନେ କେବଳ ଲୋକ ଦେଖାଣିବା ପାଇଁ ସେମାନଙ୍କୁ ଖୋଜାଯାଏ, ଆଉ କାମ ସରିଗଲା ପରେ ତାଙ୍କୁ କେହି ଖୋଜନ୍ତି ନାହିଁ। ତାପରେ ଆମେ ଏବେ ବର୍ତ୍ତମାନ ଦେଖିବା, ପୂର୍ବ କ୍ଲାସ୍ରେ ସବୁ ଆଲୋଚନା କରିଥିଲେ, ବର୍ତ୍ତମାନ ଆମେ ଦେଖିବା ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲିଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସଂଭୋଗ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ କଥା ଅନୁଭବ କରିଥିବେ। ତ ଏଠାରେ ଲେଖକ କହୁଛନ୍ତି ଯେ ଇଲିଷ୍ଟ୍ରେଟେଡ୍ ୱିକଲି ବୋଲି ଗୋଟେ ଲେଖା ବାହାରିଥିଲା, ଯେଉଁଠିକି କୁହାଯାଇଥିଲା ଯେ ଭାରତୀୟ ଲୋକମାନେ ଯେତେବେଳେ ଭାରତୀୟ ଲୋକମାନେ ଆମେରିକାକୁ ପାଠ ପଢ଼ିବାକୁ ଯାଉଛନ୍ତି ସେତେବେଳେ ସେମାନେ ଆମେରିକା ଛାଡ଼ିକି ଆଉ ଆସିବାକୁ ଚାହୁଁନାହାନ୍ତି, କାରଣ ଆମେରିକାର ସୁଖ ସଂଭୋଗ ଟଙ୍କା ପଇସାକୁ ଛାଡ଼ିକି ଆସିବାକୁ ସେମାନେ ଚାହୁଁନାହାନ୍ତି। ତ ଏଠି ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ କୁହାଗଲା। ତ ଏଠି ଭାରତୀୟ ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ କହିବା କଥା ହେଲା, ସେଠି ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି ସେମାନେ ଅଳ୍ପ ବହୁତେ ନିଶ୍ଚୟ ଏକଥା ଅନୁଭବ କରିଥିବେ। ଭାରତବର୍ଷରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଅଳ୍ପ ବହୁତେ ଜାଣିଥିବେ ଯେ ଭାରତୀୟ ବିଶେଷଜ୍ଞମାନଙ୍କର ବିଶେଷ କିଛି ମୂଲ୍ୟ ନାହିଁ, ସେମାନେ କିଛି ନା କିଛି ଅନୁଭବ କରିଥିବେ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସକ ଓ ବିଶେଷଜ୍ଞ ଏଇ ବିଷୟକୁ ନେଇକିରି ପୁଣି ଥରେ ଗୋଟେ ମେ ମାସରେ ବମ୍ବେରୁ ବାହାରିଥିଲା ଗୋଟେ ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସନ ଓ ବିଶେଷଜ୍ଞଙ୍କୁ ନେଇକିନା। ତାର ଶୀର୍ଷକ ଲେଖା ଥିଲା ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ସେଠି ଗୋଟେ ଯୋଉଟାକି ଧରି ନିଆଯିବା କଥା ବା ପ୍ରାଧାନ୍ୟ ଦେବା କଥା ସେଇ ମତାମତକୁ ସେଇ ଇଏରେ ପୁସ୍ତକରେ ସେ ଆଲୋଚନା କରାଯାଇଥିଲା। ତ ଶାସକ ଓ ବିଶେଷଜ୍ଞଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଆମେରିକା ଛାଡ଼ିକି ଯେଉଁ ଛାତ୍ରମାନେ ଆସୁନାହାନ୍ତି କାରଣ ଥିଲା ସେମାନଙ୍କର ଯେ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ଯେତିକି ସମ୍ମାନ ଗୋଟେ ବିଶେଷଜ୍ଞଙ୍କୁ ଯେତିକି ସମ୍ମାନ ଦେବା କଥା ସେହି ଭଳି ସମ୍ମାନ ଯେଉଁ ସମ୍ମାନ କି ଆମେରିକାରେ ମିଳୁଛି କିନ୍ତୁ ଭାରତରେ ମିଳୁନାହିଁ। ତେଣୁକରି ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଇ ବିପରେ ଭାରତ ସରକାର ଜଣେ ଛାତ୍ରକୁ ଲେଖିଥିଲେ। ଏଇ ବିଷୟକୁ ନେଇକିରି ଭାରତ ସରକାର କ'ଣ କରିଥିଲେ, ଗୋଟେ ଛାତ୍ରକୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି। ସେ ଲେଖିଥିଲେ ଯେ ଭାରତ ସରକାର ଆମେରିକା ସରକାର ପ୍ରତି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତି। ଏଠି ଭାରତ ସରକାର ଗୋଟେ ଆମେରିକାରେ ପଢ଼ୁଥିବା ଛାତ୍ରକୁ ଚିଠି ଲେଖିଥିଲେ ଯେ ସେମାନେ ଆମେରିକା ଛାଡ଼ି ଭାରତକୁ ଚାଲି ଆସନ୍ତୁ, କାରଣ ଆମେରିକା ସରକାର ପରି ତ ଭାରତ ସରକାର ଧନୀ ନୁହନ୍ତି, କିନ୍ତୁ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ସେ ଚାଲି ଆସନ୍ତୁ ବୋଲି ସେ ଲେଖିଥିଲେ। କିଏ ଲେଖିଥିଲେ? ଭାରତ ସରକାର ଲେଖିଥିଲେ। କିନ୍ତୁ ଉତ୍ତରରେ ଛାତ୍ରଟି ବା ଜବାବରେ ଛାତ୍ରଟି ଲେଖିଥିଲେ ତାଙ୍କୁ ଯଦି ଭାରତ ସରକାର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ତାହେଲେ ସେ ଫେରିବା କଥା ବିଚାର କରିବେ। ଅର୍ଥାତ୍ ଛାତ୍ରଟି ଲେଖିଥିଲେ ଯେ ଗୋଟେ ଗଭର୍ଣ୍ଣର ଦରମା ସେତିକି ଯଦି ଦିଆଯିବ, ସେତିକି ସମାନ ଦରମା ଯଦି ତାଙ୍କୁ ଦିଆଯିବ ତାହେଲେ ସେ ଫେରିବା କଥା ଚିନ୍ତା କରିବେ ବା ବିଚାର କରିବେ ବୋଲି କହିଥିଲେ। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି ଅଥଚ ସେଇ ଷ୍ଟାଣ୍ଡାର୍ଡର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଗୋଟେ ବିଦେଶରେ ଲୋକ ରହିକିରି ଏକଥା ସେମାନେ ଶୁଣେଇ ପାରୁଛନ୍ତି, କିନ୍ତୁ ଆମର ଏଇଠି ଯେଉଁ 15 ବର୍ଷ କାମ କଲା ପରେ ଭାରତବର୍ଷରେ ଗୋଟେ ଲୋକ 15 ବର୍ଷ କାମ କଲା ପରେ ମଧ୍ୟ ସେ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଯାଇପାରୁନି। ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚ ମାନେ କ'ଣ? ସେ ଯେଉଁ ଚାକିରି କରୁଥିବ ସେଇ ଚାକିରିରେ ହିଁ ସେ ରହିଲା, ତାର ଆଉ ପ୍ରମୋସନ ହେଇପାରୁ ନାହିଁ। ଏଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ତେଣୁକରି ବିଶେଷଜ୍ଞମାନଙ୍କର ଯଦି ତାଙ୍କର ଚାକିରି କ୍ଷେତ୍ରରେ କୌଣସି ପ୍ରମୋସନ ହେଇଥାନ୍ତା କି ଚାକିରି କ୍ଷେତ୍ରରେ ଉନ୍ନତି ହେଇଥାନ୍ତା ତାହେଲେ ସେମାନେ କିଛି ନା କିଛି କରିବାକୁ ଚେଷ୍ଟା କରିଥାନ୍ତେ। ତେଣୁକରି ଏଠି ଭାରତର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ବ୍ୟକ୍ତିଗତ ଉତ୍ସାହ ହିଁ ରହୁନାହିଁ ବା ସ୍ପୃହା ହିଁ ଆସୁନାହିଁ କିଛି କରିବା ପାଇଁ, କାରଣ ସେମାନେ ଯେଉଁଠି ଥାଉଛନ୍ତି ସେଇଠି ହିଁ ତାଙ୍କର କୌଣସି ମୂଲ୍ୟ ହିଁ ନାହିଁ।
ତେଣୁକରି ସେମାନେ କୌଣସି ପ୍ରକାର ଆଗ୍ରହ କୌଣସି କାମରେ ବା କୌଣସି କାମ କରିବାରେ ସେମାନଙ୍କର ଆଗ୍ରହ ସେମାନେ ଦେଖାଉ ନାହାନ୍ତି। ଦ୍ୱିତୀୟତଃ କ'ଣ, ଯଦି ବା ସେମାନଙ୍କର କୌଣସି ସ୍ପୃହା ଆସୁଛି କୌଣସି ବିଷୟକୁ ନେଇକିନା, ତାହେଲେ ଯଥାଶୀଘ୍ର ନିଃସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ଯଦି ବା ଜଣେ ଜଣେ ବିଶେଷଜ୍ଞ କହିବେ ହଉ ଠିକ୍ ଅଛି, ଆମକୁ ପ୍ରମୋସନ୍ ହଉ ବା ନ ହଉ, ଆମର ଉନ୍ନତି ହଉ ବା ନ ହଉ, ଆମେ ଆମର ଆଗ୍ରହ ଅଛି ଆମେ କରିବା, ଯଦି ଭାବିକି ମଧ୍ୟ ଯଦି କୌଣସି ଲୋକ ଆଗ୍ରହର ସହିତ କୌଣସି କାମ କରିବା ପାଇଁ ଗୋଟେ ବିଶେଷଜ୍ଞ ଯଦି ଚାହୁଁଛି, ତାକୁ ପଛରୁ ଟାଣିବା ପାଇଁ କମ୍ ଲୋକ ନାହାନ୍ତି, ଅର୍ଥାତ୍ ପଛରୁ ତାର ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଥାଆନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଅର୍ଥାତ୍ ଏଠି ଲେଖକ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ପରିଚାଳନାରେ କିଛି ଉନ୍ନତି ହେଇନାହିଁ ବା ପରିଚାଳନା ପଦ୍ଧତିରେ ଯଦି କିଛି ନୂତନ ଦୃଷ୍ଟିକୋଣ ଯଦି ଆସିନାହିଁ, ତାହେଲେ ସେ ପର୍ଯ୍ୟନ୍ତ ଆମର ପରିବର୍ତ୍ତନ ବା ଆମ ଶିକ୍ଷା ପଦ୍ଧତିରେ କୌଣସି ପ୍ରକାର ପରିବର୍ତ୍ତନ ସମ୍ଭବ ନୁହଁ ବୋଲି ଏଠି ଲେଖକ କହୁଛନ୍ତି। ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଏଠି ଲେଖକ ଆହୁରି କ'ଣ କହୁଛନ୍ତି, ଯେଉଁ ସବୁ ବଡ଼ ବଡ଼ ଯୋଜନା ହଉ, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି, ଶିକ୍ଷାଟି ଯଦି ସାଧାରଣ ସ୍ତରରେ ମଧ୍ୟ ଆମେ ଦେଖିବା, ତାହେଲେ ଶିକ୍ଷାର ସାଧାରଣ ସ୍ତରରେ ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି, ଦିନକୁ ଦିନ ସେ ଅଧୋଗତି କରିବାରେ ଚାଲିଛି। ଅଧୋଗତି ମାନେ କ'ଣ, ତଳକୁ ଯିବା, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେଇଯିବ। ଯଦି ଯେଉଁ ପ୍ରକାର ଅବସ୍ଥାରେ ଶିକ୍ଷାଟି ଆସି ପହଞ୍ଚିଛି, ଯଦି ତାକୁ ନ ରୋକାଯିବ, ତାହେଲେ ସମୟ ଆସିବ ଶିକ୍ଷାର ଶୋଚନୀୟ ଅବସ୍ଥା ଆସି ପହଞ୍ଚିଯିବ। ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ଶିକ୍ଷା କଥା ଯଦି କହିବା, ଶିକ୍ଷାର ପ୍ରସାର ଦେଖାହେଉଛି ପ୍ରସାର ହେଲା ଭଳି, ବିଭିନ୍ନ ପ୍ରକାର ଯୋଜନା ହେଉଛି ଶିକ୍ଷାକୁ ନେଇକି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଉଛି ସତ, କିନ୍ତୁ ଶିକ୍ଷା ଭିତରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଛନ୍ତି ଯେ ଶିକ୍ଷାଟା କେଉଁ ଅବସ୍ଥାରେ ଅଛି, ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ସେଇଥିପାଇଁ ବୋଧ ହୁଏ ଭାରତ ସରକାର ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ଶିକ୍ଷାଟା ବାହାରକୁ ଦେଖାହେଉଛି ଯେ ଶିକ୍ଷାର ଉନ୍ନତି ହେଉଛି, କିନ୍ତୁ ପ୍ରକୃତରେ ଶିକ୍ଷାର କୌଣସି ପ୍ରକାର ଉନ୍ନତି ହେଉନାହିଁ। ତେଣୁକରି ଭାରତ ସରକାର ଏବେ କ'ଣ କରୁଛନ୍ତି, ଶିକ୍ଷା କମିଶନ ବସାଇଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ। ନେକ୍ସଟ ଦେଖିବା ଆମେ, ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ସମସ୍ୟା ତ ଅନେକ, ଆମର ତ ସମସ୍ୟା ଅନେକ ଅଛି, ତ ଯଦି ଆମେ ଅନେକ ସମସ୍ୟା କଥା ଛାଡ଼ି ଦେଇକି ଯଦି ଗୋଟେ ଦୁଇଟି ସମସ୍ୟାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆମେ ସମସ୍ୟାର ବିଶାଳତାର ଆଭାସ ମିଳିବ। ଆଭାସ ମାନେ ସୂଚନା ମିଳିପାରିବ ଯେ ଆମର ସମସ୍ୟା କେଉଁଠି, ଆଉ ସେ ସମସ୍ୟାର ବିଶାଳତା କେଉଁଠି, ତାର ସୂଚନା ଆମେ ପାଇପାରିବା ଯଦି ଗୋଟେ ଦୁଇଟି କଥାକୁ ଯଦି ଆମେ ବିଚାରକୁ ନେବା। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଆମର ଯେଉଁ ଶିକ୍ଷା ପଦ୍ଧତି ଏବେ ଅଛି, ସେହି ଶିକ୍ଷା ପଦ୍ଧତିରେ ଗୋଟେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଏବେ ଯେଉଁ ପ୍ରକାର ଶିକ୍ଷା ପଦ୍ଧତି ଅଛି ବା ପରୀକ୍ଷା ପଦ୍ଧତିଟା ଯଦି ମୂଳରୁ ଚୂଳ, ଆମ ଦେଶର ଯେଉଁ ମୂଳରୁ ଚୂଳ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ପଦ୍ଧତି ଅଛି, ଯଦି ସେ ଶିକ୍ଷା ପଦ୍ଧତିକୁ ବା ପରୀକ୍ଷା ପଦ୍ଧତି ଅଛି, ସେଇ ପରୀକ୍ଷା ପଦ୍ଧତିକୁ ନେଇକି ଯଦି ଆମେ ଗୋଟେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ରହ ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ଏବେ ଯେଉଁ ପରୀକ୍ଷା ପଦ୍ଧତି ମାନେ ଆମର ଯେଉଁ ପରୀକ୍ଷା ପଦ୍ଧତି ଯେଉଁ ପ୍ରକାର ଅଛି, ଯେଉଁ ପରୀକ୍ଷାରେ ମାର୍କ ଆଣିଲେ ପିଲାମାନେ ବେଶୀ ନମ୍ବର ରଖିଦେଲେ ବା ପରୀକ୍ଷାରେ ଭଲ ନମ୍ବର ଆଣିଲେ ସେଇ ପିଲା ଭଲ କରିଛି ବୋଲିକିରି ଆମେ ତାର ଗୁଣାତ୍ମକ ମୂଲ୍ୟକୁ ମୂଲ୍ୟାୟନ ଆମେ କରିପାରିବା ନାହିଁ। କାରଣ ପିଲାମାନେ ପରୀକ୍ଷାକୁ ନେଇକିନା ବହିରେ କ'ଣ ଅଛି ପିଲାମାନେ ପଢ଼ି ନାହାନ୍ତି,
ପରୀକ୍ଷାକୁ ନେଇକିରି ସେମାନେ କେମିତି କ'ଣ ପରୀକ୍ଷାରେ ଲେଖିବେ, କ'ଣ କେମିତି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଥିଲା, ସେଇ କ୍ୱେଶ୍ଚିନ୍ କ'ଣ ଥିଲା, ମୁଁ ସେଇ ବିଷୟରେ ପ୍ରିପେୟାର କଲି, ଯାଇ ଲେଖିଲି, ମୁଁ ପାସ୍ ହେଇଗଲି। କିନ୍ତୁ ସେ ତାର ଯେଉଁ ଗୁଣାତ୍ମକ ମୂଲ୍ୟକୁ ଯଦି ଆମେ ନିର୍ଦ୍ଧାରଣ କରିବା ଭାରି କଷ୍ଟ ହୋଇପଡ଼ୁଛି। ଆଉ କ'ଣ ଏଠି କହିଲେ ଯେ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଏବେ ଯେଉଁ ଶିକ୍ଷା କମିଶନ ବସିଛି, ସେଇ ଶିକ୍ଷା କମିଶନ ଏହି ପରୀକ୍ଷା ପଦ୍ଧତିକୁ ନେଇକିନା ବେଶୀ ଦୃଷ୍ଟି ଦେବେ ବୋଲିକିନା ଏଠି ଲେଖକ ଆଶା ପ୍ରକାଶ କରୁଛନ୍ତି। ଏବେ ନିକଟରେ କଳିଙ୍ଗ ଓ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟେ ଉପାଗ୍ରହ ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ। ଏବେ ଆମର ନିକଟରେ କ'ଣ ହେଇଛି, କଳିଙ୍ଗ ଆଉ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟେ ଉପାଗ୍ରହ ଲେଖା ଥିଲା। ସେଇ ଲେଖାରେ କ'ଣ ଥିଲା ଯେ ପରୀକ୍ଷାରେ କେମିତି ଅବୈଧ ଆଚରଣ କରାଯାଉଛି ସେ ସବୁ ସୂଚନା ଦେଇଥିଲେ। ତାକୁ ବର୍ତ୍ତମାନ ସମାଧାନ କରିବାରେ କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ତାକୁ ସମାଧାନ କରିବାର କୌଣସି ଉପାୟ ଥିଲା ଭଳି ମନେ ହେଉ ନାହିଁ। ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁନାହାନ୍ତି ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆଜିକାଲି ପିଲାମାନେ ପାଠରେ ଯେତିକି ଧ୍ୟାନ ଦେଉନାହାନ୍ତି, ସେମାନେ ପରୀକ୍ଷା ବିଷୟରେ ସେତିକି ଧ୍ୟାନ ଦେଉଛନ୍ତି। ସେମାନଙ୍କର କ'ଣ ପରୀକ୍ଷା ବିଷୟରେ ଧ୍ୟାନ, ଯେ ସେମାନେ ପରୀକ୍ଷା ବିଷୟରେ ସେମାନେ ବେଶୀ ଧ୍ୟାନ ଦେଉଛନ୍ତି। ଆମର ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ କଟୁଛି। ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ଏଠି ଲେଖକ ଆହୁରି କ'ଣ କହୁଛନ୍ତି ଯେ ପିଲାମାନେ ବହିରେ କ'ଣ ଲେଖା ହେଇଛି, ବହିରେ ସବୁ କ'ଣ ତଥ୍ୟ ଦିଆଯାଇଛି ସେଗୁଡ଼ିକ ସେମାନେ ଜାଣୁନାହାନ୍ତି। ସେମାନେ ପରୀକ୍ଷା ବିଷୟରେ ଧ୍ୟାନ ଦେଉଛନ୍ତି। ଆଉ କ'ଣ, ନୋଟ ବହି, ଆମର ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂରର କଥା। ନୋଟ ମାନେ କ'ଣ, ଆମର ଯେଉଁ ଛୋଟ ଛୋଟ ନୋଟ ବହି ଗୁଡ଼ିକ ସବୁ ମିଳୁଛି। ଆଉ କ'ଣ ମିଳୁଛି, ପ୍ରଶ୍ନ ଉତ୍ତର ସବୁ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଉତ୍ତର ବହି ଗୁଡ଼ିକ ସବୁ ମିଳୁଛି, ସେଇ ଯେଉଁ ପ୍ରଶ୍ନ ଉତ୍ତର ବହି ଗୁଡ଼ିକ ସେମାନେ ବେଶୀ ପଢ଼ୁଛନ୍ତି। ଆଉ ବହିରେ କ'ଣ ଲେଖା ହେଇଛି, ବହିରେ କେଉଁ ତଥ୍ୟ ଅଛି, ବହିରେ କ'ଣ ଲେଖା ହେଇଛି, ସେଇ ବହି ଭିତରକୁ ଆଉ ଛୁଆମାନେ ଯାଉନାହାନ୍ତି ବା ଛାତ୍ରଛାତ୍ରୀମାନେ ଆଉ ଯାଉନାହାନ୍ତି। ସେମାନେ କେବଳ ପରୀକ୍ଷାରେ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଆଉ କ'ଣ ନୋଟ ବହି ଅଛି, ଆଉ ପ୍ରଶ୍ନ ଉତ୍ତର ବହି, ତାକୁ ହିଁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯାହାଫଳରେ ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ଯଦି ଆମେ ନୋଟ ବହି ପଢ଼ିକି ଯଦି ଭୋଟ ଦେବା, ପୃଥିବୀର ଗଣତନ୍ତ୍ର କ'ଣ ତିଷ୍ଠିଲାଣି କି ବୋଲି ପ୍ରଶ୍ନ କରୁଛନ୍ତି ଏଠି ଲେଖକ। ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ କି? ଏଠି ଲେଖକ ଆଉ କ'ଣ କହୁଛନ୍ତି, ଯେଉଁ ରାତି ପାହିଲେ ଆମେ କହୁଛନ୍ତି ଯେ ଆମେରିକାରେ ଏମିତି ହେଇଛି, ରୁଷରେ ଏମିତି ହେଇଛି, ବିଲାତରେ ଏମିତି ହେଇଛି, ଏ କଥା ଯେଉଁ ଆମେ କହୁଛୁ ତାଙ୍କ ସହିତ ଆମେ ସମକକ୍ଷ ହେବାକୁ ଚାହୁଁଛୁ, ତ ଏମିତି କ'ଣ ନୋଟ ବହି ପଢ଼ିକିରି ଆମେ ସମକକ୍ଷ ହେଇପାରିବା କି? ନୋଟ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବେ କି? ଯେଉଁ ଲୋକମାନେ ନୋଟ ବହି ପଢ଼ୁଛନ୍ତି ସେମାନେ ନୋଟ ବହି ପଢ଼ିକିନା କ'ଣ ମୌଳିକ ପୁସ୍ତକ ଲେଖିପାରିବେ କି? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ଚିନ୍ତାର ସ୍ଫୁରଣ ହୋଇପାରିବ କି? ଲେଖକ ପୁଣି ଆହୁରି ପ୍ରଶ୍ନ କରୁଛନ୍ତି, ଯଦି ମୌଳିକ ବହି ଯେଉଁ ଦେଶରେ ଲେଖା ହୋଇପାରିବ ନାହିଁ, ସେ ଦେଶର ମୌଳିକ ଚିନ୍ତାର କୌଣସି ପ୍ରକାର ସ୍ଫୁରଣ ହୋଇପାରିବ ନାହିଁ। ଆମର ଶିକ୍ଷାଟା ଏବେ କେଉଁଠି ସୀମିତ ହୋଇକରି ଅଛି? ପରୀକ୍ଷା, ପ୍ରଶ୍ନ ଉତ୍ତର ଆଉ ନୋଟ ବହି, ସେଇ ଭିତରେ ଆମ ଶିକ୍ଷାଟା ସୀମିତ ହୋଇକି ଅଛି। ଯାହାଦ୍ୱାରା କି ସେଗୁଡ଼ାକ ପଢ଼ିକିରି କେବେ ଆମେ ମୌଳିକ ପୁସ୍ତକ ଲେଖିପାରିବା ନାହିଁ। ଆଉ ଯଦି ମୌଳିକ ପୁସ୍ତକ ଲେଖିପାରିବା ନାହିଁ, ତାହେଲେ ଲେଖକ କହୁଛନ୍ତି ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ କି ବୋଲି ପ୍ରଶ୍ନ କରୁଛନ୍ତି। ପିଲାଟି ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ଆହୁରି ପୁଣି କ'ଣ କହୁଛନ୍ତି, ଯଦି ପିଲାଟି ପ୍ରାଥମିକ ସ୍ତରରୁ ହିଁ ଯଦି ନୋଟ ବହି ପଢ଼ିବ, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ସେ ସମୟ କଟାଏ। ପିଲାଟି ପ୍ରାଥମିକ ପ୍ରଥମରୁ ହିଁ ପିଲାଟି ନୋଟ ବହି ପଢ଼ିବାର ଶିଖିଲା, ତାପରେ ପରୀକ୍ଷାରେ ସେ କେମିତି ପାସ୍ କରିବ ତାର ଆଧୁନିକ କୌଶଳମାନ ଶିଖିଲା, ଆଉ ବହିର ଜ୍ଞାନକୁ ସେ ଅନୁସନ୍ଧାନ କଲା ନାହିଁ। ଯଦି ସେ ବହିର ଜ୍ଞାନକୁ ଅନୁସନ୍ଧାନ କରିଥାନ୍ତା ତାହେଲେ ତାର ଗୁଣାତ୍ମକ ମୂଲ୍ୟଟା ବଢ଼ିଥାନ୍ତା। କିନ୍ତୁ ଏଠି ପିଲାଟି କ'ଣ କଲା, ପ୍ରଥମରୁ ନୋଟ ବହି ପଢ଼ିଲା, ତାପରେ ସେ କେମିତି ପାସ୍ କରିବ ତାର କୌଶଳ ସେ ଶିଖିଲା, ଆଉ ପ୍ରଶ୍ନପତ୍ର କେଉଁଠି ଅଛି ସେଇଟା ସେ ଅନୁସନ୍ଧାନ କରିକି ତା ସମୟ ସେଥିରେ ସେ କଟେଇ ଦେଲା। ତେବେ ଜ୍ଞାନ ଅର୍ଜନ କରିବା ତା ପକ୍ଷେ ସମ୍ଭବ ହେବ ନାହିଁ। ତାହେଲେ ପ୍ରକୃତ ଜ୍ଞାନ ଅର୍ଜନ କରିବା ତା ପାଖେ ସମ୍ଭବ କି?
କେବେ ବି ସମ୍ଭବ ନୁହଁ। ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଛି। ଆହୁରି ସେଠାକାର ମାନେ ଏଠି ଆହୁରି ପୁଣି ଲେଖକ କହୁଛନ୍ତି ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକିକିନା 10,000 ଟଙ୍କା ଲାଭ ଉଠାଇଥିବାର ବିଧାନସଭାରେ ବିଚାର ହୋଇଯାଇଛି ବୋଲି ଲେଖକ ପୁଣି ଆହୁରି କହୁଛନ୍ତି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି ଯଦି ଆଜିକାଲିର କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଆହୁରି ପୁଣି ଏଠି କୁହାଯାଇଛି ଯେ ଯଦି ଗୋଟେ ଛାତ୍ର ଯଦି ଭଲ ଫଳ ବା ଭଲ ମାର୍କ ରଖି ପାସ୍ ହେଇଛି ତାହେଲେ ବି ତାକୁ ସେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। କାରଣ ପିଲାଟି କ'ଣ କରିଛି ନୋଟ୍ ବହି ପଢ଼ିଛି, ପରୀକ୍ଷାରେ ପ୍ରଶ୍ନକୁ ଫୋକସ୍ କରିଛି, ଆଉ ପରୀକ୍ଷାରେ ସେ କ'ଣ କରିଛି ଭଲ ନମ୍ବର ରଖି ଆଣିଛି। ତ ତାକୁ ମଧ୍ୟ ସେ କହୁଛନ୍ତି ଯେ ସନ୍ଦେହ ଚକ୍ଷୁରେ ଦେଖିବାକୁ ପଡ଼ିବ ବୋଲି ସେ କହୁଛନ୍ତି। ଭଲ ନମ୍ବର ରଖିଥିଲେ ମଧ୍ୟ ତାକୁ ସନ୍ଦେହ ଦୃଷ୍ଟିକୁ ଆଣିବାକୁ ପଡ଼ିବ ବୋଲି ଏଠି ଗୋଟେ ଶିକ୍ଷକ ତାଙ୍କର ଗୋଟେ ପ୍ରବନ୍ଧରେ ଲେଖିଥିଲେ। ପିଲାଟି ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଯଦି ଆମର ଆମେ ପାଠ ଭଲ ପଢ଼ିଲେ ଆମେ ଭଲ ନମ୍ବର ଆଣିଛୁ କିନ୍ତୁ ଯଦି ଲୋକର ସନ୍ଦେହକୁ ଯଦି ଆମେ ସନ୍ଦେହ ଘେରରେ ଯଦି ଆସୁଛୁ ତାହେଲେ ସେ ପାଠର କିଛି ମୂଲ୍ୟ ବା କ'ଣ ବୋଲି ଏଠି ଲେଖକ କହୁଛନ୍ତି। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ତାପରେ ଲେଖକ କହୁଛନ୍ତି ଯେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ହିଁ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଇଭଳି ଥିଲାବେଳେ ଦିନକୁ ଦିନ ପରୀକ୍ଷା ବଢ଼ୁଛି। ମାଇନର ପରୀକ୍ଷା ନଥିଲା ସେ ଚାଲିଲା, ଅପର ପ୍ରାଇମେରୀ ନଥିଲା ସେ ଚାଲିଲା। ଆମର ପରୀକ୍ଷା ଗୁଡ଼ିକ ନଥିଲା, ଅପର ପ୍ରାଇମେରୀ ପରୀକ୍ଷା ନଥିଲା, ମାଇନର ପରୀକ୍ଷା ନଥିଲା। ଏସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଯେ ଯାହା ସବୁ ଶୁଣା ନଥିଲା ତାହା ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣତଃ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ବା ଲାଭ ହୋଇଛି। ଅର୍ଥାତ୍ ଆମର ଯେଉଁ ପରୀକ୍ଷା ନଥିଲା ପରୀକ୍ଷା ହେଲା, ଆଉ କ'ଣ ଥିଲା ମାଇନର ପରୀକ୍ଷା ନଥିଲା, ଅପର ପ୍ରାଇମେରୀ ପରୀକ୍ଷା ନଥିଲା, ଏଗୁଡ଼ା ସବୁ ପରୀକ୍ଷା ଚାଲିଲାଣି। ଏସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା ତାହା ଏବେ ଶୁଣାଗଲା। ପରୀକ୍ଷାକୁ ନେଇକିନା ଯାହା ଶୁଣା ଯାଉନଥିଲା ଏଗୁଡ଼ାକ ଏବେ ଶୁଣାଯାଉଛି। ତେଣୁ ଲୋକ ସାଧାରଣତଃ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଉଛି। ତ ଏଠି ଲେଖକ କହୁଛନ୍ତି ଯେ କେବଳ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ହେଉଛି, ସେଇଟା ହିଁ ଲାଭ ହେଉଛି, ଆଉ କିଛି ବି ଲାଭ ହେଉନାହିଁ। କାରଣ ପିଲାର ତ କୌଣସି ପ୍ରକାର ଗୁଣାତ୍ମକ ମାନର ବୃଦ୍ଧି ହେଉନାହିଁ। ଯଦି ବୃଦ୍ଧି ହେଇଥାନ୍ତା ତାହେଲେ ଯଦି ଶିକ୍ଷାର ଉନ୍ନତି ହେଇଥାନ୍ତା ବା ଛାତ୍ର ଉପଯୁକ୍ତ ଶିକ୍ଷା ପାଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା ଯେ ଏଠି ଶିକ୍ଷାର ଉନ୍ନତି ହେଉଛି। କିନ୍ତୁ ଏଠି ମାନେ ପରୀକ୍ଷା କଥା ଯଦି କୁହାଯିବ ଏଠି ପ୍ରଶ୍ନ ଉତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ପ୍ରକାର ଲାଭ ହେଉନାହିଁ ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି। ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।